हाटड़ी ही बिना तालीम रे शिक्षक रु ओएस पाइले सुनंत। नमस्कार, जय माता रानी, केडी न्यूज रु स्वागत करू छी। मु कविंद्र राउत। दृढ़ इच्छा शक्ति थे जे कोनसी कार्य रे सफलता मिलता है, जहा करी देखाई चंती हाटड़ी ब्लॉक रंपास ग्राम रो सुनंत शेखर साहाणी। ओडिशा सिविल सर्विस 2019 परीक्षा रे सुनंत शेखर साहाणी बिना कोचिंग रे 110 नंबर स्थान रही सफलता हासिल करछंती। एक मफसल अंचल जन्मित सुनंत 2010 जपिदास विद्या मंदिर बडरंपास रु शतकड़ा 87% मार्क रखी मैट्रिक शिक्षा समाप्त पर बेसिक साइंस कॉलेज भुवनेश्वर रु शतकड़ा 64% मार्क रखी युक्त 2 उत्तीर्ण होते पर बांकी ऑटोनोमस कॉलेज रु शतकड़ा 72% मार्क रखी युक्त 3 समाप्त करिया पर 2017 फकीरपुर स्थित बीईडी कॉलेज रे शतकड़ा 72% मार्क रखी बीएड शिक्षा समाप्त करिया पर लक्ष्मीनारायण हाईस्कल रामचंद्रपुर विज्ञान शिक्षक भाव कार्य करुले। से अवसर समय यूपीएससी परीक्षापी प्रस्तुति चलते जो थे सफलता हासिल करें समर्थ होती। से बैरागी यूपी स्कूल नंदीपदार शिक्षक विद्याधर साहाणी और माँ स्वर्गत ममता जेनाक सुपुत्र अटंती। सफलतार स्थानीय विधायक समेत पूर्वतन विधायक संवर्धना ज्ञापन कर रिपोर्ट केडी न्यूजुड़िया। ହଁ, ମୁଁ ତ ବହୁତ ଆନନ୍ଦ ଅନୁଭବ କରୁଛି, ସେଟାକୁ ଭାଷାରେ ପ୍ରକାଶ କରିହେଉନି, କିନ୍ତୁ ତାର ଅଧ୍ୟବସାୟ ଅନୁସାରେ ମୁଁ ଭାବିଥିଲି ସେ ଆଉ ଟିକେ ଅଧିକା ରାଙ୍କକୁ ଯିବ। ଏଇଟା ଗ୍ରାମାଞ୍ଚଳ ପିଲା, ତେଣୁ ଆମର ତ ଇଂଲିଶ ମିଡ଼ିୟମ ପିଲା ନୁହେଁ, ଇଂଲିଶରେ ଭାଷାରେ ଟିକେ ଭାବୁଛି ତା'ର ଓରାଲରେ ଟିକେ ମାର୍କ କମିଥିବ, ନଚେତ ନାହିଁ ସେ ଆହୁରି ଅଧିକା ରାଙ୍କକୁ ସେ ଯାଇଥାନ୍ତା। ମୁଁ ବି ତା ସାଙ୍ଗରେ ସବୁ ଯାଇଥିଲି, ମୁଁ ବହୁତ ଖୁସି ଅଛି। ମୁଁ ଆଶା କରୁଛି ସେ ବି ତା'ର ପୁଣି ପରବର୍ତ୍ତୀ ଆଇଏସ୍ର ପ୍ରିଲିମିନାରି ବଜେଇଛି, 2020 ମସିହାରେ ଓଏଏସ୍ର ପ୍ରିଲିମିନାରି ମଧ୍ୟ ବଜେଇ ସାରିଛି, ତେଣୁ ମୁଁ ଭାବୁଛି ସିଏ ଆହୁରି ତା'ର ଯେଉଁ ଆଶା ରହିଗଲା ଆଶାରେ ଟିକେ ମାନେ ଟିକେ ମନଦୁଃଖ କଲା ଭଳିଆ ମୋତେ ଲାଗୁଛି, କିନ୍ତୁ ମୁଁ ତ ବହୁତ ଖୁସି, ତେଣୁ ମୁଁ ଭାବୁଛି ସେ ପୁଣି ଆହୁରି ଉପରକୁ ଯିବ। ଏଥିରେ ମୁଁ ସୁନନ୍ଦ ଶେଖର ସାହାଣୀ 2019 ମସିହାରେ ଓପିଏସ୍ସି ଦ୍ୱାରା କଣ୍ଡକ୍ଟ କରାଯାଇଥିବା ସିଭିଲ ସର୍ଭିସ ପରୀକ୍ଷାରେ ମୁଁ 110 ନମ୍ବର ରାଙ୍କରେ ସଫଳ ଭାବରେ ଉତ୍ତୀର୍ଣ୍ଣ ହୋଇଛି, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି। ଏଥିରେ ମୋ ପିତାମାତାଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ମୋତେ ସହାୟକ ହୋଇଛି। ମାଟ୍ରିକ ମୁଁ ଏଇ ବଡ଼ରମ୍ପାସ ଗ୍ରାମର ଜପିଦାସ ବିଦ୍ୟା ମନ୍ଦିରରୁ 2010 ମସିହାରେ ପାସ୍ ଆଉଟ୍ ହୋଇଥିଲି 87% ନମ୍ବର ସହିତ। ତାପରେ ଭୁବନେଶ୍ୱରର ବେସିକ୍ ସାଇନ୍ସ କଲେଜରୁ ପ୍ଲସ୍ ଟୁ ସାଇନ୍ସରେ 2012 ଉତ୍ତୀର୍ଣ୍ଣ ହେଲି ଏବଂ 2015 ବାଙ୍କୀ ଅଟୋନୋମସ୍ କଲେଜରୁ ଜିଓଲୋଜି ଅନର୍ସ ସହିତ 2015 ଉତ୍ତୀର୍ଣ୍ଣ ହେଲି। ତାପରେ ଫକୀରପୁର ଟ୍ରେନିଂ କଲେଜରୁ ବିଏଡ଼୍ ସମାପ୍ତ କଲି 2017 ମସିହାରେ ଏବଂ ତତ୍ପରେ ରାମଚନ୍ଦ୍ରପୁର ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲି ଏବଂ ତତ୍ ସହିତ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରିପାରେସନ୍ ଚଲାଇଛି। ନା, ଶିକ୍ଷକତା କ୍ୟାରିୟର ମଧ୍ୟରେ ସମୟ କେବେ ମିଳିନି କୋଚିଂ ନେବା ପାଇଁ, କାହିଁକିନା ସ୍କୁଲରେ ବହୁତ କାମ, ତେଣୁ ସ୍କୁଲ କାମ ସାରି କେବଳ ସେଇ ସନ୍ଧ୍ୟା ସମୟରେ ନିଜର କୋଚିଂ ନିଜର ପ୍ରିପାରେସନ୍ ପାଇଁ ଟାଇମ୍ ବାହାର କରେ।
କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବର୍ତ୍ତମାନ ଯେଉଁ ଓଏସ୍ ପାଇଲା ପରେ କ'ଣ କରିବେ? ମୋର ତ ମୂଳରୁ ଇଚ୍ଛା ଥିଲା, ମୋ ବାପାଙ୍କର ବି ଇଚ୍ଛା ଥିଲା ଯେ ସାଧାରଣ ଜନତାଙ୍କ ପାଇଁ କିଛି କରିବା ପାଇଁ, ଯେ ଏଇ ଯେଉଁ ଗ୍ରାମାଞ୍ଚଳରୁ ଯେହେତୁ ମୁଁ ବିଲଙ୍ଗ କରୁଛି, ଗ୍ରାମାଞ୍ଚଳର ଲୋକମାନଙ୍କର ଉନ୍ନତି, ତାଙ୍କର ସମସ୍ୟାକୁ ଶୁଣିବା ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା, ଯେ ସାଧାରଣ ଲୋକମାନେ ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, କୌଣସି ଅଫିସରମାନେ ତାଙ୍କୁ ଯେମିତି ଅପମାନିତ ନ କରନ୍ତୁ, ସେଇଟା ମୁଁ ସବୁବେଳେ ଚାହେଁ। ତେଣୁ ଏବେ ଯେ ଯଦି ଜଣେ ଗ୍ରାମାଞ୍ଚଳରୁ ଏଇ ପୋଜିସନ୍କୁ ଆସିପାରିଲା, ତାହେଲେ ସାଧାରଣ ଜନତା କେବେ ନିଜକୁ ଭୟ ଅନୁଭବ କରିବେ ନାହିଁ ଏବଂ ନିର୍ଦ୍ୱନ୍ଦ୍ୱରେ